ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 12 ତାରିଖ ସୋମବାର। 10ଟି ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ମୋଦିଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ସମସ୍ତ ଦଳର ନିଜର ରାଜନୈତିକ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ବିଶେଷ କଥା ହେଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଶକ୍ତି ଆକ୍ରମଣ ଭାବେ ବୃଦ୍ଧି ପାଉଛି। ସେପଟେ ଆନ୍ଧ୍ରପ୍ରଦେଶରେ ବିଜେପି, ପବନ କଲ୍ୟାଣ ଦଳ ଜନସେନା ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଏକାଠି ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଟିଡିପି ପୂର୍ବରୁ ଏନ୍ଡିଏର ଏକ ଅଂଶ ହୋଇସାରିଛି। ଏହି ସବୁ ସମ୍ଭାବନା ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଏଏସ୍ଆର୍ ସଭାପତି ଜଗନମୋହନ ରେଡ୍ଡି ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ନମ୍ବର 2, ଜାଡେଜାଙ୍କ ପରିବାର ଫାଟ, ପୁଅ ବୋହୂଙ୍କ ନାଁ ଏମିତି କିଛି କହିଲେ ଜାଡେଜାଙ୍କ ବାପା। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା ତାଙ୍କ ବାପାଙ୍କ ବିସ୍ଫୋରକ ସାକ୍ଷାତକାର ଉପରେ ପ୍ରତିକ୍ରିୟା ରଖିଛନ୍ତି। ପରିବାରରେ ଫାଟ ସୃଷ୍ଟି କରିଥିବାରୁ ଜାଡେଜାଙ୍କ ପତ୍ନୀ ବିଭାଭା ଦୋଷୀ ବୋଲି କହିଥିଲେ ଅନୁରୋଧ ସିଂହ। ଏହାର ଜବାବ ଏକ୍ସ ମାଧ୍ୟମରେ ଜୁନିୟର ଜାଡେଜା ଦେଇଛନ୍ତି। ଏବେ ଜାଡେଜା ବାପାଙ୍କ କଥାକୁ କାଟି ପତ୍ନୀଙ୍କ ସପକ୍ଷରେ ବାହାରିଛନ୍ତି। ଏପରିକି ବିଭାଭାଙ୍କ ବିଷୟରେ ଖରାପ ବିବାଦ ବନ୍ଦ କରିବାକୁ ସେ କହିଛନ୍ତି। ନମ୍ବର 3, ଅନ୍ତିମ ସଂସ୍କାରରେ ଗଲେ ରେଳ କର୍ମଚାରୀ, 147ଟି ଟ୍ରେନ୍ ବାତିଲ। ଖରାପ ପାଗ ହେଲେ ବା କିଛି ବିକ୍ଷୋଭ ହେଲେ ରେଳ ସେବା ବେଳେବେଳେ ପ୍ରଭାବିତ ହୁଏ। ହେଲେ ମୁମ୍ବାଇରୁ ଏକ ଚକିତ କଲାଭଳି ଘଟଣା ସାମ୍ନାକୁ ଆସିଛି। ସହକର୍ମୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ରେଳ କର୍ମଚାରୀ ଚାଲିଯିବାରୁ 88ଟି ଲୋକାଲ୍ ଟ୍ରେନ୍ ସମେତ ପ୍ରାୟ 147ଟି ଟ୍ରେନ୍କୁ ବାତିଲ କରାଯାଇଅଛି। ନମ୍ବର 4, ପୁଣି ଖସିଲା ପାରଦ। ଏହି ସ୍ଥାନରେ 6.7 ଡିଗ୍ରୀରେ ପହଞ୍ଚିଲା ତାପମାତ୍ରା। ଆଗକୁ ଅଛି ବର୍ଷାର ସମ୍ଭାବନା। ଭୁବନେଶ୍ୱର ପୁଣି ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ ସାରା ରାଜ୍ୟରେ ରାତିରେ ସର୍ବନିମ୍ନ ତାପମାତ୍ରା ପୁଣି ହ୍ରାସ ପାଇଛି। ଶୀତ ଲହରୀ ଜାରି ରହିଥିବା ବେଳେ କୁହୁଡ଼ି ଜୀବନଯାପନ ଅସ୍ତବ୍ୟସ୍ତ କରିଦେଲାଣି। ଏଥିମଧ୍ୟରେ କେନ୍ଦୁଝର ଓ ମୟୂରଭଞ୍ଜ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାରେ ଇଲେକ୍ଟ୍ରିକ୍ ଗାଡ଼ି ଓ ବ୍ୟାଟେରି ପ୍ଲାଣ୍ଟ କରିବ ଜିଏସ୍ଡବ୍ଲ୍ୟୁ। ସୃଷ୍ଟି ହେବ 11,000 ନିଯୁକ୍ତି। ଭୁବନେଶ୍ୱର, ଓଡ଼ିଶାରେ ନିର୍ମାଣ ହେବ ଇଲେକ୍ଟ୍ରିକ୍ ଗାଡ଼ି। ଏହା ସହ ସ୍ଥାପନ ହେବ ବ୍ୟାଟେରି ନିର୍ମାଣ କାରଖାନା। ଏହି ଶିଳ୍ପ ଆରମ୍ଭ କରିବ ଜିଏସ୍ଡବ୍ଲ୍ୟୁ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜିଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ସମୟରେ ଶିଳ୍ପ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ନମ୍ବର 6, ମେଟ୍ରିକ୍ ପରୀକ୍ଷା ପାଇଁ କଠୋର ହେଲେ ଶିକ୍ଷା ବିଭାଗ। ପ୍ରଶ୍ନପତ୍ର ଭାଇରାଲ୍ ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। ଭୁବନେଶ୍ୱର ମେଟ୍ରିକ୍ ପରୀକ୍ଷାରେ ହେଲେ ତ୍ରୁଟି ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। ପ୍ରାଥମିକ ଶିକ୍ଷା ବୋର୍ଡ ବେସ୍ ଓଡ଼ିଶା ଦଶମ ବୋର୍ଡ ପରୀକ୍ଷା 2024 ପାଇଁ ବ୍ୟାପକ ବ୍ୟବସ୍ଥା। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମେଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ୍ ରୋକିବାକୁ ରାଜ୍ୟ ସରକାର କଡ଼ା ଅଭିମୁଖ ଗ୍ରହଣ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ପୁଣି ନମ୍ବର 1 ନବୀନ। ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ବାଜି ମାରିଛନ୍ତି ନବୀନ। ନିଜ ରାଜ୍ୟରୁ ସବୁଠୁ ଲୋକପ୍ରିୟ ତାଲିକାରେ ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ନିର୍ବାଚନ ଓ ଓଡ଼ିଶାର ହେବାକୁ ଥିବା ବିଧାନସଭା ନିର୍ବାଚନ ଆଗରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଇଣ୍ଡିଆ ଟୁଡେ ମେଡର୍ସ ଅଫ୍ ଦ ନେସନ ସର୍ଭେରେ ନିଜ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁଣି ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇଛନ୍ତି। ନମ୍ବର 8, ଅଣ୍ଡର-19 ୱାର୍ଲ୍ଡ କପ୍। 1988ରୁ 2022 କେଉଁ ଦେଶ କେତେଥର ଜିତିଛି ଟ୍ରଫି? ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ ଯାହା 1988ରେ ଆରମ୍ଭ ହୋଇଥିଲା। ତେବେ ଆପଣ ଜାଣିଛନ୍ତି କିଏ କେଉଁ ମସିହାରେ ଟ୍ରଫି ଜିତିଥିଲା? ତେବେ ଆମେ ଯଦି ଦେଖିବା ଜୁନିୟର ବିଶ୍ୱକପରେ ଭାରତ ସର୍ବାଧିକ 5 ଥର ବିଶ୍ୱକପ୍ ଟ୍ରଫି ହାତେଇଥିବା ବେଳେ ଅଷ୍ଟ୍ରେଲିଆ 3 ଥର, ପାକିସ୍ତାନ 2 ଥର ବିଜୟୀ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଇଂଲଣ୍ଡ ଓ ବାଂଲାଦେଶ ଥରେ ଲେଖାଏଁ ଜୁନିୟର ବିଶ୍ୱକପ୍ ଟ୍ରଫି ଜିତିଛନ୍ତି। ନମ୍ବର 9, ମହାପ୍ରଭୁଙ୍କ ପଦ୍ମବେଶ। ପଦ୍ମବେଶରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ପୁରୀ ମହାପ୍ରଭୁଙ୍କ ପଦ୍ମବେଶ। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି।
ଶନିବାର ବଡ଼ ସିଂହାର ବେଶରେ ବିଭୂଷିତ ହୋଇଥିଲେ ମହାପ୍ରଭୁ। ରବିବାର ଅବକାଶ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାରେ ସୁଯୋଗ ପାଇଥିଲେ ଭକ୍ତ। ନମ୍ବର 10 କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାର ଭେଟି 25ରୁ 50% ବଢ଼ିଲା ବୋନସ। ଭୁବନେଶ୍ୱର କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରମାଳରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚଳାମାଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ଅପ୍ ଟୁ ଡେଟ୍ ନ୍ୟୁଜ୍ ପାଇବା ପାଇଁ ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ।